କଥା ହଉଛି ଯେ ସଂଯୁକ୍ତା ମହଲା ଯେତେବେଳେ ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କର ଯେ ଦଳର ପୂର୍ବତନ ଶ୍ରମ ମନ୍ତ୍ରୀ ଅଛନ୍ତି ଯେ ଶ୍ରୀକାନ୍ତ ସାହୁ ଅଛନ୍ତି ତାଙ୍କ ନାଁରେ ଯେତେବେଳେ ଆଣିଲେ ତ ବଡ କଥା ହଉଛି ସେତେବେଳେ ହଟଚମଟ ସୃଷ୍ଟି ହେଲା ଏବଂ କୁହାଗଲା ଯେ ପ୍ରକୃତରେ ବିଜୁ ଜନତା ଦଳରେ ଯେଉଁ ମହିଳାମାନେ କହୁଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ତ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାକ୍ରମ ବଦଳିଲା ଏବଂ ଏ ଘଟଣାକୁ ଚାପି ଦିଆଗଲା ଅର୍ଥାତ୍ କିଛି ଦିନ ପରେ ଶ୍ରମମନ୍ତ୍ରୀଙ୍କର ଶ୍ରୀକାନ୍ତ ସାହୁଙ୍କର ମନ୍ତ୍ରୀପଦ ଗଲା ସତ କିନ୍ତୁ ସେ ସମୟରେ ଘଟଣାକୁ ରଫାଦଫା କରାଗଲା ଏବଂ ନିଜେ ସଂଯୁକ୍ତା ମହଲା ସିଧାସଳଖ ଅଭିଯୋଗ ଆଣିଲେ ଯେ କହିଲେ ଶ୍ରୀକାନ୍ତ ସାହୁଙ୍କ ନାଁରେ ସେ ଅଭିଯୋଗ ଆଣିବା ପାଇଁ ଆସିଛନ୍ତି ଏବଂ ପୋଲିସ ସେ କଥାକୁ ମଧ୍ୟ ଚେଷ୍ଟା କଲା ଜଣାଇବା ପାଇଁ ଯେ ଅନ୍ୟ କିଛି ଅଭିଯୋଗ ହେଇଥାଇପାରେ କିନ୍ତୁ ଜଣେ ମହିଳା ଥାନାକୁ କାହିଁକି ଜଣେ ଅଭିଯୋଗ କରିବାକୁ ଆସିବ ତାପରେ ତାକୁ କାହିଁକି ମେଡିକାଲ ଟେଷ୍ଟ ପାଇଁ ନିଆଯିବ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲା କିନ୍ତୁ ଆଜି ସଂଯୁକ୍ତା ମହଲାଙ୍କର ପରିବାର ଲୋକେ ଆଜି ସିଧାସଳଖ ସଂଯୁକ୍ତା ମହଲାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗ ଏକଥା କହୁଛନ୍ତି ଯେ ସଂଯୁକ୍ତା ମହଲା ତାଙ୍କ ବାପାଙ୍କୁ ନେଇ ଜୋର ଜବରଦସ୍ତ ତାଙ୍କ ପାଖରେ ରଖିଛନ୍ତି ଏବଂ ପେନ୍ସନ୍ ଟଙ୍କା ହଡପ କରୁଛନ୍ତି ତାଙ୍କର ଭଉଣୀ ଭଉଣୀଙ୍କର ସ୍ୱାମୀ ମା ଏମିତିକି ଭାଇ ଭାଉଜଙ୍କୁ ସେ ରୀତିମତ ଟର୍ଚର କରୁଛନ୍ତି ଦଳୀୟ ପାୱାର ଦେଖେଇ ତାଙ୍କ ନାଁରେ ମିଥ୍ୟା କେସ୍ ଯୋଡୁଛନ୍ତି ତାଙ୍କ ଉପରେ ଥରେ ପରେ ଥରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧମକ ଦେଉଛନ୍ତି ଏମିତିକି ତାଙ୍କ ଭାଉଜଙ୍କ ପିଲାଙ୍କୁ ଗାଡି ଚଢେଇ ମାରିଦେବା ପାଇଁ ଧମକ ଦେଉଛନ୍ତି ବୋଲି ସିଧାସଳଖ ସାଂଘାତିକ ଅଭିଯୋଗ ଆଣି ପୋଲିସ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଆଜି ସଂଯୁକ୍ତା ମହଲାଙ୍କର ପରିବାର ଲୋକେ ତେବେ ବଡ କଥା ହଉଛି କିଛି ଦିନ ପୂର୍ବରୁ ସଂଯୁକ୍ତା ମହଲାଙ୍କ ସହିତ କଣ ହେଇଛି ତାଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଲା କି ଯେଉଁଥିପାଇଁ ସେ ମହିଳା ଥାନା ପର୍ଯ୍ୟନ୍ତ ଗଲେ ଏବଂ ଅଭିଯୋଗ କଲେ ଏବଂ ପରେ ପରେ ଆଜି ସେଇ ମହିଳାଙ୍କ ନାଁରେ ପୁଣି ଥରେ ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ଆସୁଛି ଏବଂ ଯେଉଁଥିରେ ପରିବାର ଲୋକେ ଏ କଥା କହୁଛନ୍ତି ଯେ ଶାସକ ଦଳର ଉପସଭାନେତ୍ରୀ ଭାବରେ ସେ କାମ କରୁଛନ୍ତି ଏବଂ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ଭାବରେ ସେ କାମ କରୁଛନ୍ତି ଯେଉଁଥିପାଇଁ ସେ ଏତେ ପାୱାରଫୁଲ ଏବଂ ପରିବାର ଲୋକଙ୍କୁ ମଧ୍ୟ ସେ ତାଙ୍କ ଆକ୍ରୋଶର ଶିକାର କରୁଛନ୍ତି ଯେଉଁଥିପାଇଁ ପରିବାର ଲୋକ ନ୍ୟାୟ ଆଶାରେ ଆଜି ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଦୀର୍ଘ ସମୟ ବସିବା ପରେ ପୋଲିସ କମିଶନରଙ୍କ ସହିତ ଆଲୋଚନା କରି ଯାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ମିଥ୍ୟା ମାମଲା ଦଳୀୟ ପାୱାରକୁ ୟୁଜ୍ କରି ସଂଯୁକ୍ତା ମହଲା ତାଙ୍କ ପରିବାର ଲୋକଙ୍କୁ ଫସେଇଥିଲେ ବୋଲି ଏ କଥା ମଧ୍ୟ ଅଭିଯୋଗ ଆଣିଛନ୍ତି।